ତରଙ୍ଗ ଚ୍ୟାନେଲରେ ଆସିବାକୁ ଯାଉଥିବା ନୂଆ ଧାରାବାହିକ ସିରିଏଲ ଯେଉଁ ସିରିଏଲର ନାଁଟି ହେଉଛି ବଡ ବହୁ। ଅଗଷ୍ଟ 5 ତାରିଖରୁ ସୋମବାର ଶନିବାର ରାତି 9ଟାରେ ଆପଣ ସମସ୍ତେ ଏହି ସିରିଏଲଟି ଦେଖିବାକୁ ପାଇବେ। ଆପଣ ସମସ୍ତଙ୍କ ମନୋରଞ୍ଜନ ପାଇଁ ଗୋଟେ ନୂଆ କାହାଣୀ ଗୋଟେ ନୂଆ କନସେପ୍ଟରେ ତରଙ୍ଗ ପ୍ରଡକ୍ସନ ଏହି ସିରିଏଲଟିକୁ ଆଣିଛି। ଆପଣ ସମସ୍ତେ ନିଶ୍ଚୟ ତରଙ୍ଗ ଚ୍ୟାନେଲରେ ଏହି ସିରିଏଲର ପ୍ରୋମୋଟା ଦେଖିସାରିଥିବେ। ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଯାଉଛି କି ଏହି ସିରିଏଲରେ କେଉଁ ସବୁ ଅଭିନେତା କେଉଁ ସବୁ ଅଭିନେତ୍ରୀ କାମ କରିବାକୁ ଯାଉଛନ୍ତି। ଏହି ସିରିଏଲର ଲିଡ୍ ଭୂମିକାରେ ଅଛନ୍ତି ଶ୍ରେୟାନ କୁମାର। ଆପଣ ତାଙ୍କୁ ଆଗରୁ ଅନେକ ସିରିଏଲ ଏବଂ ଅନେକ ମୁଭିରେ ଲିଡ୍ ଭୂମିକାରେ ଦେଖିସାରିଥିବେ। ଶ୍ରେୟାଙ୍କ କୋଆର୍ଟିଷ୍ଟ ବା ଏହି ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଯିଏ ଅଛନ୍ତି ତାଙ୍କର ନାମ ହେଉଛି ସସ୍ମିତା ପିଆଲି ସାହୁ। ଆପଣ ତାଙ୍କୁ ଆଗରୁ ଅନେକ ସିରିଏଲ ଏବଂ ଅନେକ ମୁଭିରେ ଲିଡ୍ ଭୂମିକାରେ ଦେଖିସାରିଥିବେ। ଶ୍ରେୟାଙ୍କ ଆଉ ତିନି ଭାଇ ମଧ୍ୟ ଅଛନ୍ତି। ପ୍ରଥମେ ଅଛନ୍ତି ରିତିକ ରାଉତ। ଆପଣ ତାଙ୍କୁ ଆଗରୁ ଅନେକ ସିରିଏଲରେ ଦେଖିସାରିଥିବେ। ସେକେଣ୍ଡରେ ଅଛନ୍ତି ଜ୍ୟୋତି ରଞ୍ଜନ। ତାଙ୍କୁ ମଧ୍ୟ ଆପଣ ଅନେକ ମୁଭି ଏବଂ ଅନେକ ସିରିଏଲରେ ଦେଖିସାରିଥିବେ। ଥାର୍ଡରେ ଅଛନ୍ତି ମହାପ୍ରସାଦ କର। ସେ ମଧ୍ୟ ଅନେକ ଚଳଚ୍ଚିତ୍ର ଏବଂ ଅନେକ ସିରିଏଲରେ ଲିଡ୍ ଭୂମିକାରେ ଅଭିନୟ କରିସାରିଛନ୍ତି। ମହାପ୍ରସାଦଙ୍କ କୋଆକ୍ଟ୍ରେସ୍ ଅଛନ୍ତି ସିମରନ ପଟ୍ଟନାୟକ। ଆପଣ ତାଙ୍କୁ ରାନୀ ସିରିଏଲରେ ଦେଖିସାରିଥିବେ। ସେ ରାନୀ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଥିଲେ। ତାପରେ ଆପଣ ଦେଖିବାକୁ ପାଇବେ ଅରୁନ୍ଧତୀ ଦେବିକାଙ୍କୁ ଏବଂ ଏହି ଚାରି ଭାଇଙ୍କ ମା ଭୂମିକାରେ ଅଭିନୟ କରିଛନ୍ତି ବରିଷ୍ଠ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି। ଏହି ସିରିଏଲରେ ଆପଣ ସମ୍ଭାବନା ମହାନ୍ତିଙ୍କୁ ମଧ୍ୟ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଏହି ନୂଆ ସିରିଏଲ ବଡ ବହୁକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ନିଶ୍ଚୟ ତଳେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏବଂ ଯଦି ଆପଣ ସମସ୍ତେ ଓଲିଉଡ୍ ଜଗତର ମୁଭି ଏବଂ ସିରିଏଲର ନୂଆ ନୂଆ ଖବର ନୂଆ ନୂଆ ଇନଫର୍ମେସନ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଜେଟି ପରିବାରକୁ।